ସମ୍ମାନ ଏକ ଏମିତି ଜିନିଷ ଯାହାକୁ ପାଇବାର ଇଚ୍ଛା ସମସ୍ତଙ୍କର ଥାଏ। ଜୀବନରେ ସମ୍ମାନର ସହିତ ବଞ୍ଚିବା ପାଇଁ ପ୍ରତ୍ୟେକ ମଣିଷ ସଂଘର୍ଷ କରି ଚାଲିଥାଏ, କିନ୍ତୁ ଏହି ସମାଜରେ ଏଭଳି ଏକ ସମାଜ ଅଛି ଯାହାକୁ ଏତେ ସମ୍ମାନିତ ନଜରରେ ଦେଖାଯାଏନି। ତାହା ହେଉଛି କିନ୍ନର ସମାଜ। କିଏ ତାଙ୍କ ସମାଜକୁ ଗାଳି ଭାବରେ ବ୍ୟବହାର କରେ ତ ଆଉ କିଏ ତାଙ୍କଠୁ ଆଶୀର୍ବାଦ ନିଏ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ତାଙ୍କୁ କେତେ ନିନ୍ଦା ଅପବାଦ ସହିବାକୁ ପଡ଼େ। କିନ୍ତୁ ଗୋଟେ ଦେଶ ଏହି ସମସ୍ତ ଚିନ୍ତାଧାରାକୁ ଭୁଲ ପ୍ରମାଣ କରିଛି ଆଉ ବାସ୍ତବ ପ୍ରତିଭାକୁ ସାମ୍ନାକୁ ଆସିବାକୁ ପ୍ରୋତ୍ସାହନ ଦେଇଛି। ଆଜ୍ଞା ହଁ, ନେଦରଲ୍ୟାଣ୍ଡରୁ ପ୍ରଥମ ଥର ପାଇଁ ଏକ କିନ୍ନର ମହିଳା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ସିଏ ହେଉଛନ୍ତି 22 ବର୍ଷୀୟ ରିକି ଭାଲେରି କୋଲେ। ଏହି ସମାରୋହଟି ଆସନ୍ତା ଡିସେମ୍ବର ମାସରେ ଏଲ୍ ସାଲଭେଡରରେ ଅନୁଷ୍ଠିତ ହେବାକୁ ଯାଉଛି। କୋଲେ ସମାରୋହରେ ଏକ ନାଲି ରଙ୍ଗର ଗାଉନ୍ ପିନ୍ଧିଥିଲେ ଏବଂ ଖୁବ୍ ଆକର୍ଷଣୀୟ ଦେଖାଯାଉଥିଲେ। ପୂର୍ବ ବର୍ଷର ବିଜେତା ଓନା ମୁଡି ଏବଂ ଚଳିତ ବର୍ଷର ମିସ୍ ୟୁନିଭର୍ସ ଆର୍ ବୋନି ଗାବ୍ରିଏଲ୍ଙ୍କ ଦ୍ୱାରା ତାଙ୍କୁ କ୍ରାଉନ୍ ପିନ୍ଧା ଯାଇଥିଲା। କୋଲେ ଏବେ ଅନ୍ୟ 24 ଦେଶରୁ ଆସିଥିବା ପ୍ରାର୍ଥୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ଯାଉଛନ୍ତି। କୋଲେ ହେଉଛନ୍ତି ଦ୍ୱିତୀୟ କିନ୍ନର ମହିଳା ଯିଏକି ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ତାଙ୍କ ପୂର୍ବରୁ 2018 ସ୍ପାନିଶ୍ର ଆଞ୍ଜେଲା ପନ୍ସେ ଭାଗ ନେଇଥିଲେ। କିନ୍ନର ମହିଳାମାନେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି 2012 ସ୍ୱୀକୃତି ଦିଆଯାଇଥିଲା। ପ୍ରତିଯୋଗିତାରେ ଜିତିବା ପରେ କୋଲେ ଇନ୍ଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ସେ ପ୍ରଥମେ ଇଂରାଜୀରେ ଲେଖିଛନ୍ତି ଆଇ ଡିଡ୍ ଇଟ୍, ଏହାପରେ ନିଜ ମାତୃଭାଷାରେ ଲେଖିଛନ୍ତି। ସେ କହିଛନ୍ତି ଏହା ମୋ ପାଇଁ ଅଭାବନୀୟ ଥିଲା, କିନ୍ତୁ ମୁଁ ନିଜକୁ ଏବେ ମିସ୍ ନେଦରଲ୍ୟାଣ୍ଡ ଭାବେ କହିପାରିବି। ଏହା ଏକ ଶିକ୍ଷଣୀୟ ଏବଂ ଅଦ୍ଭୁତ ପ୍ରକ୍ରିୟା ଥିଲା। ଏହି ବର୍ଷଟି ମୋ ପାଇଁ ବହୁତ ସୁଖଦାୟକ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ମୁଁ ଭାବୁଛି ମୁଁ ମୋ ଗୋଷ୍ଠୀକୁ ଗର୍ବିତ କରିଛି ଏବଂ ଜଣାଇଛି ଯେ ଏହା ମଧ୍ୟ ସମ୍ଭବ। ମୁଁ ଜଣେ କିନ୍ନର ମହିଳା ଆଉ ମୁଁ ମୋ କାହାଣୀକୁ ଦୁନିଆ ସାମ୍ନାରେ ରଖିବାକୁ ଚାହୁଁଛି, କିନ୍ତୁ ମୋ ପ୍ରକୃତ ପରିଚୟଟି ହେଉଛି ରିକି, ଯୋଉଟାକି ମୋ ପାଇଁ ବହୁତ ମାଇନେ ରଖେ। ମୁଁ ଯାହା ବି କରିଛି ମୋ ନିଜ ଆତ୍ମବଳରେ କରିଛି ଆଉ ଏହି ମହୋତ୍ସବର ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।